ସାବଧାନ! ବାଇକ୍ ଚଳାଇବା ବେଳେ ପିନ୍ଧିଛନ୍ତି କି ଟି ସାର୍ଟ? ଟ୍ରାଫିକ୍ରେ ଲାଗିବ ମୋଟା ଫାଇନ୍। ଦିନକୁ ଦିନ ଟ୍ରାଫିକ୍ ନିୟମରେ ନୂଆ ପରିବର୍ତ୍ତନ ଆଣୁଛନ୍ତି ସରକାର। ସାରା ଦେଶରେ ବଢ଼ୁଥିବା ଦୁର୍ଘଟଣାକୁ ରୋକିବା ପାଇଁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଉଛି। ବର୍ତ୍ତମାନ ଏହାକୁ ନେଇ ଆଉ ଏକ ନିୟମ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବାଇକ୍ ଚଳାଇବା ପରେ ଆପଣ କେଉଁ ପ୍ରକାର ଡ୍ରେସ୍ ପିନ୍ଧିପାରିବେ, ସେ ନେଇ ମଧ୍ୟ ଟ୍ରାଫିକ୍ ବହିର ରହିଛି ନିୟମ। ତେବେ ଯଦି ଆପଣ ଏହାକୁ ଜାଣିନାହାନ୍ତି, ତେବେ ଧରାପଡ଼ିଲେ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିବ। ହାଫ୍ ଟି ସାର୍ଟ ପିନ୍ଧି ବାଇକ୍ ଚଳାଇଲେ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିବ। ସୋସିଆଲ ମିଡ଼ିଆରେ ଏହି ନିୟମକୁ ନେଇ ଖୁବ୍ ଚର୍ଚ୍ଚା ଜୋର ଧରିଛି। ହାଫ୍ ଟି ସାର୍ଟ ପିନ୍ଧି ବାଇକ୍ ଚଳାଇଲେ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିପାରେ ବୋଲି ଏକ ଘଟଣା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକୁ ନେଇ ବାଇକ୍ ଚାଳକଙ୍କ ମନରେ ଏକ ଅଜଣା ଭୟ ଘାରିଛି। ତେବେ ସ୍ପଷ୍ଟ କହିବାକୁ ଗଲେ, ପରିବହନ ବିଭାଗ ପକ୍ଷରୁ ଏମିତି କୌଣସି ଟ୍ରାଫିକ୍ ନିୟମ ପ୍ରଣୟନ କରାଯାଇ ନାହିଁ। ଜଣେ ଚାଳକ ତାଙ୍କ ଇଚ୍ଛାରେ ପୋଷାକ ପିନ୍ଧି ବାଇକ୍ ଚଳାଇ ପାରିବେ। ଏହା ବିରୋଧରେ ଚାଲାଣ କାଟିବା ନେଇ କୌଣସି ନିୟମ ଏପର୍ଯ୍ୟନ୍ତ ଆସିନାହିଁ। ଏନେଇ 2019ରେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଅଫିସ ତରଫରୁ ସୂଚନା ଦିଆଯାଇଥିଲା। ଟ୍ୱିଟରରେ ଲେଖାଯାଇଥିଲା ଯେ ନୂଆ ମୋଟର ଯାନ ଆକ୍ଟ 2019ରେ ହାଫ୍ ସ୍ଲିଭ୍ ସାର୍ଟ କିମ୍ବା ଟି ସାର୍ଟ ପିନ୍ଧି ବାଇକ୍ ଚଳାଇଲେ କୌଣସି ଫାଇନ୍ ଲାଗିପାରିବ ନାହିଁ। ତେବେ ବର୍ତ୍ତମାନର ଗରମ ଏବଂ ତାତିରେ ହାଫ୍ ସାର୍ଟ କିମ୍ବା ଟି ସାର୍ଟ ପିନ୍ଧି ଗାଡ଼ି ଚଳାଇବା ପ୍ରାୟତଃ ସମ୍ଭବ ନୁହେଁ, କାରଣ ଡ୍ରାଇଭିଂ ବେଳେ ଗରମ ସୂର୍ଯ୍ୟକିରଣ ଏବଂ ତାତି ପବନ ଦେହକୁ ଖୁବ୍ କଷ୍ଟ ଲାଗେ। ତେବେ ନିଜ ଚର୍ମକୁ ଘୋଡ଼ାଇ ରଖି ବାଇକ୍ ଚଳାଇଲେ ତାତିରୁ ରକ୍ଷା ପାଇବା ସହ ସ୍କିନ୍ ଖରାପ ହେବାର ସମ୍ଭାବନା ମଧ୍ୟ ହ୍ରାସ ପାଇଥାଏ। ଏହାଦ୍ୱାରା ସୂର୍ଯ୍ୟକିରଣ ସିଧା ଆପଣଙ୍କର ଚର୍ମକୁ ପ୍ରଭାବ ପକାଇପାରେ ନାହିଁ।